ଗୋଟିଏ ଜଙ୍ଗଲରେ ଗୋଟିଏ ବଡ଼ ପୋଖରୀ ଥିଲା। ସେହି ପୋଖରୀରେ ଅତଳ ତଳ ପାଣି ଥିଲା। କୁମ୍ଭୀରଣୀଟିଏ ତାର ପିଲାମାନଙ୍କ ସାଥିରେ ସେହି ପୋଖରୀରେ ନୂଆ ଆନନ୍ଦରେ ରହୁଥିଲା। କୁମ୍ଭୀରଣୀଟିର 50ରୁ ଉର୍ଦ୍ଧ୍ୱ ପିଲାଛୁଆ କରିଥିଲେ। ପିଲାମାନଙ୍କ ସହ କୁମ୍ଭୀରଣୀ ବେଶ ଆନନ୍ଦରେ ଦିନତକ କାଟୁଥିଲା। ଦିନେ ସେହି ପୋଖରୀ ବାଟ ଦେଇ ବିଲୁଆଟିଏ ଯାଉଥିଲା। ସେ ଜାଣିବାକୁ ପାଇଲା ଏହି ପୋଖରୀରେ 50ରୁ ଉର୍ଦ୍ଧ୍ୱ କୁମ୍ଭୀର ଅଛନ୍ତି। ସେମାନଙ୍କୁ କିପରି କୌଶଳ କରି ଖାଇପାରିଲେ ତାର 2 ମାସର ଭୋଜନ ଚିନ୍ତା କଟିଯାଆନ୍ତା ବୋଲି ବିଲୁଆ ମନେ ମନେ ଭାବିଲା। ଏଣୁ ସେ ମନେ ମନେ ଏକ ଉପାୟ ପାଞ୍ଚିଲା। ବିଲୁଆ ବହୁ ଭାବି ଚିନ୍ତି ଶେଷରେ ଗୋଟିଏ ବଢ଼ିଆ ଉପାୟ ବାହାର କଲା। ସେଦିନ ବିଲୁଆ ସେହି ପୋଖରୀ ହୁଡ଼ା ଦେଇ ଯାଉଥିଲା। ଖରା ପୁଇଁବାକୁ କୁମ୍ଭୀରଣୀଟି ପୋଖରୀ କୂଳକୁ ଚାଲି ଆସିଥିଲା। ପୋଖରୀ ହୁଡ଼ାରେ ପଡ଼ି ରହି କୁମ୍ଭୀରଣୀ ଖରା ପୁଆଉଥିଲା। ବିଲୁଆ କୁମ୍ଭୀରଣୀକୁ ଦେଖି କହିଲା, କୁମ୍ଭୀରଣୀ ମ୍ୟାଡ଼ାମ ନମସ୍କାର। ଆଉ ସଂସାର କେମିତି ଚାଲିଛି? ପିଲାମାନେ ଭଲ ଅଛନ୍ତି? ବିଲୁଆର ଏଭଳି ବିନୟ ବ୍ୟବହାରରେ କୁମ୍ଭୀରଣୀ ଅତ୍ୟନ୍ତ ପ୍ରୀତ ହୋଇ ପଡ଼ିଲା। ସେ ମଧ୍ୟ ବିଲୁଆକୁ ଭଲ ମନ୍ଦ ପଚାରିଲା। ଏବେ କେମିତି ସମୟ କଟିଛି ବୋଲି କୁମ୍ଭୀରଣୀ ବିଲୁଆକୁ ପଚାରିଲା। ବିଲୁଆ କହିଲା, ମ୍ୟାଡ଼ାମ ଏବେ ତ ସ୍କୁଲ ଛୁଟି ହୋଇଯିବାରୁ ସମୟ ବଡ଼ କଷ୍ଟରେ କଟୁଛି। ବଡ଼ ବିଜାର ଲାଗୁଛି। ସ୍କୁଲ ଚାଲିଥିବା ବେଳେ ପିଲାମାନଙ୍କ ସହ ପାଠପଢ଼ାରେ ସମୟ କଟି ଯାଉଥିଲା। ପିଲାମାନଙ୍କ ସହ ପାଠପଢ଼ାରେ ମୁଁ ଏମିତି ଅଭ୍ୟସ୍ତ ହୋଇଗଲେଣି, ସେମାନଙ୍କ ବ୍ୟତୀତ ଆଉ ମୋତେ କିଛି ବି ଭଲ ଲାଗୁନି। ଏହି ଜଙ୍ଗଲର ସମସ୍ତ ପିଲାମାନଙ୍କୁ ପରା ମୁଁ ପାଠ ପଢ଼ି ଶିକ୍ଷିତ କରାଉଛି। ଆଜି ଯେତେ ପଶୁ ଶିକ୍ଷିତ ହୋଇ ବଡ଼ ନାଁ କରିଛନ୍ତି କେବଳ ଏଇ ବିଲୁଆ ମାଷ୍ଟର ପାଇଁ। ଆଜି ଏ ସାରା ଜଙ୍ଗଲରେ ଏଇ ବିଲୁଆ ମାଷ୍ଟରର ବେଶ ଜାଣିନ କି ମ୍ୟାଡ଼ାମ? ତମ ପିଲାମାନଙ୍କୁ ଛୁଟିରେ ମୋ ପାଖକୁ ପଠାଉନ, ସେମାନେ ପାଠ ପଢ଼ି ଶିକ୍ଷିତ ହୁଅନ୍ତୁ। ଏହି ପୋଖରୀ ମଧ୍ୟରେ ରହି କାଲି ମୂର୍ଖ ହେବା ଛଡ଼ା ପିଲାମାନେ ବାହାର ଦୁନିଆ ବିଷୟରେ କିଛି ବି ଜାଣିପାରୁନାହାନ୍ତି। କୁମ୍ଭୀରଣୀ ବିଲୁଆ କଥାରେ ବେଶ ପ୍ରଭାବିତ ହୋଇ ପଡ଼ିଲା। ସେ ମନେ ମନେ ଭାବିଲା, ସତରେ ତ ତା ପିଲାମାନେ ଏହି ପୋଖରୀ ମଧ୍ୟରେ ରହି ମୂର୍ଖ ହୋଇଯାଉଛନ୍ତି। ବାହାର ଦୁନିଆ ସମ୍ପର୍କରେ କିଛି ବି ଜ୍ଞାନ ଅର୍ଜନ କରିପାରୁନାହାନ୍ତି। ତେଣୁ କୁମ୍ଭୀରଣୀ ତାର ପିଲାମାନଙ୍କୁ ବିଲୁଆ ମାଷ୍ଟର ପାଖରେ ପଢ଼େଇବାକୁ ମନ କଲା। କୁମ୍ଭୀରଣୀ ପ୍ରଥମେ ତାର 20 ପିଲାଙ୍କୁ ପାଠ ପଢ଼େଇବାକୁ ବିଲୁଆ ସାଥିରେ ପଠେଇଲା। ବିଲୁଆ କୁନି କୁନି କୁମ୍ଭୀର ଛୁଆମାନଙ୍କୁ ସାଥିରେ ନେଇ ତାର ନିଜ ଘର ଅଭିମୁଖେ ଗଲା। କୁମ୍ଭୀରଣୀ ମନେ ମନେ ଭାରି ଖୁସି ହୋଇଯାଇଥାଏ। ତାର ପିଲାମାନେ ପାଠ ପଢ଼ି ଶିକ୍ଷିତ ହେବେ, ଭଲ ନାଁ କରିବେ, ଜଙ୍ଗଲରେ ବାହାର ଜୀବଜନ୍ତୁଙ୍କ ସାଥିରେ ବସା ଉଠା କରିବେ। କୁମ୍ଭୀରଣୀ ଏମିତି ଭାବି ଭାବି ଆନନ୍ଦିତ ହୋଇ ଉଠୁଥିଲା। ବିଲୁଆ ଏହି ପିଲାମାନଙ୍କୁ ନେଇ ଏକ ଗୁମ୍ଫା ଭିତରେ ରଖିଦେଲା। ତାପରେ ନେଇତି ଗୋଟାଏ ଲେଖା ବାହାରକୁ ଆଣି ଖାଇବାକୁ ଲାଗିଲା। 20 ଦିନ ପରେ ସବୁ କୁମ୍ଭୀର ଛୁଆତକ ଖାଇଦେବାରୁ ତାର ଖାଦ୍ୟ ସବୁ ସଫା ହେଇଗଲା। ପୁଣି କ'ଣ ଖାଇବ ଚିନ୍ତାରେ ପଡ଼ିଲା। ତେଣୁ ବିଲୁଆ ପୁଣି କୁମ୍ଭୀରଣୀ ପାଖକୁ ଯିବାକୁ ଯୋଜନା କଲା। ବିଲୁଆ ଆସି ସେହି ପୋଖରୀ ପାଖରେ ପହଞ୍ଚିଲା। କୁମ୍ଭୀରଣୀ ବିଲୁଆକୁ ଦେଖି ବେଶ ଆନନ୍ଦିତ ହୋଇ ପଡ଼ିଲା। ବିଲୁଆ କୁମ୍ଭୀରଣୀ ମ୍ୟାଡ଼ାମଙ୍କୁ ନମସ୍କାର କରି ପିଲାମାନଙ୍କ ପାଠପଢ଼ା କଥା ବଖାଣିଲା। କେମିତି ପିଲାମାନେ ଅଙ୍କ ପଣିକିଆ ଶିଖିଗଲେଣି। 1 2 3 ଡଗଡଗ ହୋଇ ଡାକି ଯାଉଛନ୍ତି। ଇସାଣ ପିଡାଣ ଶିଖିଗଲେଣି। ପୁଣି ବିଲୁଆ କହିଲା, ବୁଝିଲ ମ୍ୟାଡ଼ାମ, ଆପଣଙ୍କ ବଡ଼ ପୁଅ ବହୁତ ବୁଦ୍ଧିମାନ। ସେ ତ ଛଟାଫଟ ପାଠ ଶିଖି ଯାଉଛି। ସେ ବହୁତ ପଢ଼ିବ, ଦେଖିବ ସେ ଏ ଜଙ୍ଗଲର ସବୁଠୁ ବିଧାନ ନେବ। କୁମ୍ଭୀରଣୀ ବିଲୁଆ ପାଖରୁ ନିଜ ପୁଅର ଏଭଳି ପ୍ରଶଂସା ଶୁଣି ତା ମନ କୁଣ୍ଡେମୋଟ ହୋଇଗଲା। ବିଲୁଆ ପୁଣି କୁମ୍ଭୀରଣୀକୁ କହିଲା, ବୁଝିଲ ମ୍ୟାଡ଼ାମ, ଆପଣଙ୍କର ତ 20 ପିଲା ପାଠ ପଢ଼ୁଛନ୍ତି, ଭଲ ମଧ୍ୟ ପଢ଼ୁଛନ୍ତି। ଅବଶିଷ୍ଟ 30 ପିଲା କ'ଣ ମୂର୍ଖ ହେବେ? ସେମାନଙ୍କୁ ବି ମୋ ସାଥିରେ ଆଜି ପଠାଅ। ସେମାନେ ବି ସେମାନଙ୍କ ଭାଇ ଭଉଣୀମାନଙ୍କ ସାଥିରେ ପାଠ ପଢ଼ିବେ। ବିଲୁଆର ଏହି କଥା କୁମ୍ଭୀରଣୀ ମନକୁ ପାଇଲା। ସେ ଅବଶିଷ୍ଟ 30 ପିଲାଙ୍କୁ ବିଲୁଆ ସାଥିରେ ପାଠ ପଢ଼ିବାକୁ ପଠେଇଲା। ବିଲୁଆ ଏଥର ବି 30 କୁମ୍ଭୀର ଛୁଆକୁ ନେଇ ତା ଘର ଅଭିମୁଖେ ଯାତ୍ରା କଲା। ଏଥର ବି 30 କୁମ୍ଭୀର ଛୁଆଙ୍କୁ ନେଇ ସେଇ ଗୁମ୍ଫା ମଧ୍ୟରେ ରଖିଲା। ସେମାନଙ୍କୁ ଗୋଟିଏ କରି ଗୋଟିଏ ପ୍ରତିଦିନ ଖାଇବାକୁ ଲାଗିଲା। ଏମିତି ଖାଉ ଖାଉ 30 ଦିନରେ ସମସ୍ତ କୁମ୍ଭୀର ଛୁଆ ଶେଷ ହୋଇଗଲେ। ବିଲୁଆ ଏଥର କ'ଣ ଖାଇବ ତା ମୁଣ୍ଡରେ ପୁଣି ଚିନ୍ତା ପଶିଲା। ସେ ଏଥର ମା କୁମ୍ଭୀରଣୀ ଉପରେ ଆଖି ପକେଇଲା। କେମିତି କୁମ୍ଭୀରଣୀକୁ ଖାଇବ ଉପାୟ ପାଞ୍ଚିଲା। ଶେଷରେ ବିଲୁଆ ଯାଇ ସେହି ପୋଖରୀ ପାଖରେ ପହଞ୍ଚିଲା। କୁମ୍ଭୀରଣୀ ବିଲୁଆକୁ ଦେଖି ନମସ୍କାର ହୋଇ ପଚାରିଲା, ଅବଦାନେ ପିଲାମାନଙ୍କ ଖବର କେମିତି?
ସେମାନେ କେମିତି ପାଠ ପଢ଼ୁଛନ୍ତି ଆଉ ସେମାନଙ୍କ ଦେହପା କେମିତି ଅଛି? କୁମ୍ଭୀରଣୀର ଏହି ପ୍ରଶ୍ନର ଉତ୍ତର କ'ଣ ଦେବ ଭାବି ଭାବି ବିଲୁଆ ଡରି ଯାଉଥାଏ। କିନ୍ତୁ ମନରେ ସାହସ ବାନ୍ଧି କହିଲା, ମ୍ୟାଡ଼ାମ୍, ତମେ ତ ଭଲ ମା, ପିଲାମାନଙ୍କୁ ଛାଡ଼ି ଦେଇ ବେଶ ଆରାମରେ ଏଇ ପୋଖରୀ ଭିତରେ ଅଛ। ଥରେ ଚାଲ ଦେଖି ଆସିବ କେମିତି ପିଲାମାନେ ପାଠ ପଢ଼ୁଛନ୍ତି, କେତେ ଶିକ୍ଷିତ ହୋଇଗଲେଣି। କୁମ୍ଭୀରଣୀ ବିଲୁଆ ମାଷ୍ଟରର କଥାର ମର୍ମ ବୁଝିପାରି ନିଜକୁ ଧିକ୍କାରିଲା। ସେ ତାର ପିଲାମାନଙ୍କୁ ଦେଖି ଆସିବା ପାଇଁ ବ୍ୟସ୍ତ ହୋଇ ଉଠିଲା। ସେ ବିଲୁଆ ମାଷ୍ଟର ସାଙ୍ଗରେ ତା ପିଲାମାନଙ୍କୁ ଦେଖିବା ପାଇଁ ବାହାରିଲା। ବିଲୁଆ ମାଷ୍ଟର ସାଙ୍ଗରେ କୁମ୍ଭୀରଣୀ ପିଲାମାନଙ୍କୁ ଦେଖିବାକୁ ଚାଲିଲା। ବାଟରେ ଯାଉ ଯାଉ ସନ୍ଧ୍ୟା ହୋଇଗଲା। ବିଲୁଆ କହିଲା, ମ୍ୟାଡ଼ାମ୍, ଆମ ଘର ତ ବହୁତ ବାଟ ରହିଲାଣି, ଏଣେ ସନ୍ଧ୍ୟା ବି ହୋଇଗଲାଣି। ଗୋଟେ କଥା କରିବା, ଆମେ ଏଇଠି କେଉଁଠି ବାଟରେ ଆଜି ରାତିକ ଅଟକି ଯିବା, ପୁଣି ସକାଳ ହେଲେ ବାହାରିବା। ବିଲୁଆ କଥାରେ କୁମ୍ଭୀରଣୀ ରାଜି ହେଲା। ସେମାନେ ନିକଟସ୍ଥ ଏକ ଚାଷୀର ଖଡ଼ାକୁ ଗଲେ। ଚାଷୀଟିଏ ତା ଖଡ଼ାରେ ନଡ଼ାରେ ଏକ ପୋଲା କରିଥାଏ। ବିଲୁଆ କୁମ୍ଭୀରଣୀକୁ କହିଲା, ମ୍ୟାଡ଼ାମ୍, ଆପଣ ଏଇ ସ୍ତ୍ରୀ ଲୋକ, ତେଣୁ ଆପଣ ଏଇ ପୋଲା ଭିତରେ ଶୋଇପଡ଼, ମୁଁ ବାହାରେ ଶୋଉଛି। କୁମ୍ଭୀରଣୀ ବିଲୁଆ କଥାରେ ରାଜି ହୋଇ ପୋଲା ଭିତରେ ଶୋଇଲା। ବିଲୁଆ ପୋଲା ଦ୍ୱାରରେ ଏକ ପଥର ରଖି କିଛି ସମୟ ବାହାରେ ଶୋଇ ରହିଲା। ଯେମିତି ରାତି ଅଧିକ ହୋଇଛି, ବିଲୁଆ ନିକଟ ଗାଁକୁ ଯାଇ ନିଆଁ ଖଣ୍ଡେ ଧରିକି ଆସିଲା। କୁମ୍ଭୀରଣୀ ଶୋଇଥିବା ପୋଲାରେ ନିଆଁ ଲଗେଇ ଦେଲା। କୁମ୍ଭୀରଣୀ ଆଉ ବାହାରକୁ ବାହାରି ନ ପାରି ତା ଭିତରେ ପଡ଼ି ହୋଇ ମଲା। କୁମ୍ଭୀରଣୀକୁ ଖାଇବ ବୋଲି ବିଲୁଆ ଏକଦମ ନିଶାର ମସଗୁଲ ହୋଇଯାଇଥାଏ। ଏତେ ବଡ଼ କୁମ୍ଭୀରଣୀର ମାଂସ ସେ ଖାଇବାକୁ ଅପେକ୍ଷା କରିଥାଏ। ମାଂସ ଖାଇବା ନିଶାର ସେ ଏମିତି ଭାବେ ମଗ୍ନ ହୋଇଯାଇଥାଏ, ବାହାରେ କ'ଣ ଘଟିଲା ନ ଘଟିଲା ସେଥିପ୍ରତି ନଜର ନଥାଏ। ଏଣେ ଧାନ କଡ଼ାରେ ନିଆଁ ଜଳିବାର ଦେଖି ଚାଷୀ ଓ ତାର ପରିବାର ଲୋକେ ଠେଙ୍ଗାବାଡ଼ି ଧରି ଧାଇଁ ଆସିଲେ। ବିଲୁଆ ସେ ଏମିତି ଏକଲୟରେ କୁମ୍ଭୀରଣୀକୁ ଖାଇବ ବୋଲି ଅପେକ୍ଷା କରି ଗଛ ମୂଳେ ବସି ରହିଥାଏ। ଏଣେ ହୋ ହଲ୍ଲା କରି ଚାଷୀ ଓ ଗାଁ ଲୋକମାନେ ଠେଙ୍ଗାବାଡ଼ି ଧରି ଧାଇଁ ଆସିଲେ। ବିଲୁଆଟି ଗଛ ମୂଳେ ବସିଥିବାର ଗାଁ ଲୋକେ ଦେଖି ଠେଙ୍ଗାରେ ପାହାର ଉପରେ ପାହାର ପକାଇବାରେ ଲାଗିଲେ। ବିଛୁରା ବିଲୁଆଟି ଗାଁ ଲୋକଙ୍କ ଠେଙ୍ଗା ପାହାରରେ ସେଇଠି ସଫା ହୋଇଗଲା। ଏଇଠି ମନେ ରଖିବାକୁ ହେବ ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବିଲୁଆ ଯେମିତି କୁମ୍ଭୀରଣୀର ସବୁ ଛୁଆକୁ ଖାଇସାରି ଶେଷରେ କୁମ୍ଭୀରଣୀକୁ ଖାଇବାକୁ ଯୋଜନା କରିଥିଲା, ଶେଷରେ ଅତି ଲୋଭରୁ ସେ ନିଜେ ମଲା।